ସ୍ୱଚ୍ଛ ଭାରତ ଯୋଜନା କାମରେ ଦୁର୍ନୀତି ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବାଲିସାହି ପଞ୍ଚାୟତରେ। ଗାଁରେ ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମାଣ ହେଉଥିବା ଲାଟ୍ରିନ୍ କାମ ନିମ୍ନମାନର ହୋଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ବିଭାଗୀୟ ଯନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗାଁ ଲୋକେ। ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମାଣ ହୋଇଥିବା ଲାଟ୍ରିନ୍ କାମ ଏମିତି ହୋଇଛି ଯେ ହାତ ମାରୁ ମାରୁ ଭାଙ୍ଗି ଯାଉଛି। ଏଥିରେ ନିମ୍ନମାନର ଇଟା ଓ ସିମେଣ୍ଟ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଏପରି ଭାବେ ନିର୍ମାଣ କରାଯାଇଥିବା ଲାଟ୍ରିନ୍ର ସ୍ଥାୟୀତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକ। ଏ ଯେଉଁ ଲାଟ୍ରିନ୍ ହେଉଛି, ଯେଉଁ ବାଲିରେ ଖାଲି ମାନେ ଇଏ ଷୋହଳଟା ବାଲିରେ ବା ଗୋଟିଏ କଡ଼େଇ ମସଲା ଦିଆହେଉଛି, ଖାଲି ଏଇଭଳିଆ ହେଉଛି। ମାନେ ଇଟା ଦିଆହେଉଛି ତଳକୁ, ଇଟା ତଳକୁ ଦିଆହେଇଛି ଯେ ଗୋଟାଏ ରଦା ଲାଟ୍ରିନ୍ ଆମର ଖରାପ ହେଉଛି। ଖରାପ ହେଉଛି, ଭାଗ ଠିକ୍ କରୁନାହାନ୍ତି, ଇଟା ଖରାପ, ପୁଟେ ପୁଟେ ହେବନି, ଖୋଲିଛନ୍ତି ଲାଟ୍ରିନ୍। ଯଦି ଆମର 5 ଫୁଟ ଇଟା ବୁଡ଼ିବ ତାହେଲେ ଆମ ଲାଟ୍ରିନ୍ ହେବ। କାମ ଚାଲିଥିବା ବେଳେ ଖୋଦ ଜେଇ ଠିକାଦାର ମଧ୍ୟ କାମ ଉପରେ ଉପସ୍ଥିତ ରହି ତଦାରଖ କରୁଥିଲେ, କିନ୍ତୁ ଅଭିଯୋଗ ଆସିବା ପରେ ନିମ୍ନମାନର କାମ ହୋଇଥିବା ସ୍ୱୀକାର କରିଛନ୍ତି ବିଭାଗୀୟ ଯନ୍ତ୍ରୀ। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ କହିଛନ୍ତି ଯେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ଏବଂ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ କାମ ଯେଉଁଟା ବି ରହିଛି, ମୁଁ ମୋର 66 ବର୍ଷ ଭିତରେ ଏମିତି କାମ ଦେଖିନି କେବେ। ଇଏ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଖାଲି ରିକ୍ୱେଷ୍ଟ କରୁଛି, ଏ ଯେଉଁ ବାଲି ସିମେଣ୍ଟ ଆମେ ଯଦି ଭୁଲ କହୁଥାଉ ଏ ଯୋଗୁଁ ଏ ସିମେଣ୍ଟ ଆଉ ଯେଉଁ ବାଲି ଯେଉଁ ପଲସ୍ତରା ହେଇଛି ତାକୁ ନେଇକି ଆପଣ ପରୀକ୍ଷା କରି ଦେଖିଦେବେ ଆମେ ଠିକ୍ କହୁଛୁ କି ଗାଁବାଲା ଠିକ୍ କହୁଛି ନି ଭୁଲ କହୁଛନ୍ତି। ଖରାପ ହେଇଛି, ମୁଁ ବନ୍ଦ କରିଛି, କାମ ବି ବନ୍ଦ କରିଛି, କହିଛି ତାଙ୍କୁ ସିମେଣ୍ଟ ବି ଚେଞ୍ଜ କରିବା ପାଇଁ ଇଏ କରିଛି, SSC ସିମେଣ୍ଟରେ କାମ କରିବା ପାଇଁ ମୁଁ ଏବେ ଇଏ କରିଛି, ଏବେ ସେମାନେ SSC ସିମେଣ୍ଟ ଆଣି କାମ କରିବେ। ନାଇଁ ଆଜି ଏଇଠି ମୁଁ ଦେଖିଛି 5-6ଟା ଇଏ ହେଇସାରିଛି, ବର୍ତ୍ତମାନ ଏବେ ବନ୍ଦ କରିଛି, କାମ ବନ୍ଦ ଅଛି। ନିମ୍ନମାନର କାମ କରିଥିବା ଠିକାଦାର ଏବଂ ଯନ୍ତ୍ରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହାକୁ ଗ୍ରାମବାସୀ ଅପେକ୍ଷା କରିଛନ୍ତି। ସାଲେପୁର ପ୍ରଦୀପ ପରିଜା, ନ୍ୟୁଜ୍ 7।